ସେଦିନ ମା ଗାମ୍ଭାରୀ ଆଜି ଦ୍ୱନ୍ଦ୍ୱରେ ପଡୁଛନ୍ତି ପଡୁଛନ୍ତି ଏକ ପାର୍ଶ୍ୱରେ ଗର୍ଭର ସନ୍ତାନ ସନ୍ତାନ ଅନ୍ୟ ପାର୍ଶ୍ୱରେ ସ୍ନେହ କାଙ୍ଗାଳର ସନ୍ତାନ କାହାକୁ ତାରିବେ କାହାକୁ ମାରିବେ କାହାକୁ ମାରିବେ ମା ଦ୍ୱନ୍ଦ୍ୱରେ ପଡିଗଲେ ଏ ସମୟରେ ଆପଣଙ୍କର କାଳନ୍ଦୀ ଚରଣ ପାଣିଗ୍ରାହୀ ବେଶ ବେଶ ଗାନ୍ଧାରୀର ଆଶୀର୍ବାଦର କଲମ କଲେ କେମିତି ସେଦିନ ମା ଗାନ୍ଧାରୀ ଶେଷରେ ନ୍ୟାୟ ଦେଲେ ବା ନିଷ୍ପତ୍ତି ନେଲେ କହିଲେ ଆଜ୍ଞା କହିଲେ କୁରୁମଣି ଘେ ଅକ୍ଷୟ ହେ ବନ୍ୟା ଜଗ ହେ ଅକ୍ଷୟ ହେ ବନ୍ୟା ଜଗ ଧର ମାରେ ଓ ଜୟ ଦେବେ ହେ ମୋର ସନ୍ଥ କଦମ୍ବ ଶେଷରେ ମା ଗାନ୍ଧାରୀ ନ୍ୟାୟ ନେଲେ କହିଲେ କୁରୁମଣି ଘେନ ଆଶିଷ ମୋର ଜନନୀର ବରା ଭୟ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର ଗର୍ଭର ସନ୍ତାନ ନୁହେଁ ବୋଲି କଣ ସମ୍ବୋଧନ କଲେନି ବୋଲି ଆପଣ ମାନଙ୍କର ମଧ୍ୟରେ ପ୍ରଶ୍ନବାଚୀ ଉଠିଥିବ ନାଇଁ ଆଜ୍ଞା ଆପଣଙ୍କ ଘରେ ଦୁଇ ପୁତ୍ର ଥିବେ ଗୋଟିଏ ପୁତ୍ର ବୁଝିବାର ଥିଲେ ଆଉ ଗୋଟିଏ ପୁତ୍ର ଥିବ ଅବୁଝା ଅବୁଝା ପୁଅ ମାନଙ୍କର ସମସ୍ତ ଅଳି ଅର୍ଦ୍ଦଳି ପୂରଣ କରନ୍ତି ବାପା ମା ମାନେ କାଳେ କିଛି ବିଘ୍ନ ସୃଷ୍ଟି ନ ହେବା ପାଇଁ ମା ଗାନ୍ଧାରୀ ଚାହିଁଥିଲେ କହିଥାନ୍ତେ ରେ ଦୁର୍ଯ୍ୟୋଧନ ବିଜୟୀ ଭବ ବିଜୟୀ ଭବ ବିଜୟୀ ଭବ ମାତ୍ର ମା ଗାନ୍ଧାରୀ କହିଲେ ରେ ଦୁର୍ଯ୍ୟୋଧନ ଅକ୍ଷୟ ପୁଣ୍ୟ ଜଗତେ ଧର୍ମର ହେଉ ଜୟ ରହ ସେଦିନ ମହାମାନୀ ଦୁର୍ଯ୍ୟୋଧନ କହୁଛି ଆଜି ସଂଗ୍ରାମ କ୍ଷେତ୍ରରେ କହିଲେ ଏ ମା ମନେ ଅଛି ସେଦିନର କଥା ତୁ ପରା କହିଥିଲେ ଅକ୍ଷୟ ପୁଣ୍ୟ ଜଗତେ ଧର୍ମର ହେଉ ଜୟ ଆଜି ଧର୍ମର ଜୟ ହେଇଛି ଅଧର୍ମର ବିନାଶ ହୋଇଛି ତୁ ଧର୍ମକୁ କିଭଳି ଅଭିଶାପ ଦେ ନାଇଁ ମା ତୁ ଧର୍ମକୁ ଅଭିଶାପ ଦେ ହେଲେ ମା ଜାଣିଛୁ ତୋ ପୁତ୍ର ଦୁର୍ଯ୍ୟୋଧନ ମରିବା ଶ୍ରେୟ ଏ ଧନ ତୋ ପୁତ୍ର ଦୁର୍ଯ୍ୟୋଧନ ମରିବା ଆବଶ୍ୟକ କାହିଁକି ଜାଣିଛୁ ଏ ଧନ ତୋ ପୁତ୍ର ହେଉଛି ଗୋଟିଏ ଆତତାୟୀ ଏ କଣ କହୁଛୁ ରେ ଦୁର୍ଯ୍ୟୋଧନ ତୋ ପୁତ୍ର ହେଉଛି ଗୋଟିଏ ଆତତାୟୀ ଏ ଦୁର୍ଯ୍ୟୋଧନ ହେ ମୋର ଦିବ୍ୟାତ୍ମନ ଆଜ୍ଞା ଜୀବନରେ ଯିଏ ଛଅଟା କର୍ମ କରନ୍ତି ତାଙ୍କୁ ଆତତାୟୀ ବୋଲି କୁହାଯାଏ ଯୋଉ ଆତତାୟୀ ଆୟୁଷ ଥାଉ ଥାଉ ମୃତ୍ୟୁବରଣ କରନ୍ତି ମହାମାନୀ ଦୁର୍ଯ୍ୟୋଧନ କହୁଛି ମା ତୋ ପୁତ୍ର ହେଉଛି ଗୋଟିଏ ଆତତାୟୀ ଆଜ୍ଞା ଛଅଟା କର୍ମ କଣ କଲେ ଆପଣଙ୍କର ଚାଣକ୍ୟ କହନ୍ତି ଘରେ ପାଣ୍ଡବଙ୍କୁ ପଡିଥିଲି ବିଷ ଲଡୁ ଦେଇ ଅନ୍ୟକୁ ବିଷ ଦିଏ ଯିଏ ଅନ୍ୟର ଧନକୁ ହରଣ କରେ ଯିଏ ଅନ୍ୟର ଜମି ବାଡିକି ମାଡି ବସେ ଯିଏ ଅନ୍ୟର ନାରୀ ପ୍ରତି ଲୋଲୁପ ଦୃଷ୍ଟି ରଖେ ଯିଏ ଅନ୍ୟକୁ ଅସ୍ତ୍ର ଶସ୍ତ୍ର ଦ୍ୱାରା ଭୟଭୀତ ଦେଖାଏ
ଇଏ ଛଅଟି କର୍ମ ଯିଏ କରନ୍ତି ସିଏ ହେଲେ ଆତତାୟୀ। ଆତତାୟୀ ମା, ଏ ଛଅଟି କର୍ମ ତୋ ପୁତ୍ର ଦୁର୍ଯ୍ୟୋଧନ କରିଛି, ମୋ ଚାତତାୟୀ ମୋର ମରିବା ଶ୍ରେୟ। ଆଜ୍ଞା, ଏହି ସମୟରେ କଥୋପକଥନ ଚାଲିଛି ମା ଓ ପୁଅଙ୍କ ଭିତରେ। ଏହି ସମୟରେ ପାଣ୍ଡବ ସମେତ ରସିକ ରାଜ ଶେଖର ମାୟାଧୀଶ କୃଷ୍ଣାଜୀ ପ୍ରବେଶ କଲେ। ମା ଗାନ୍ଧାରି ଡାକିଦେଲେ, ଡାକିଲେ ଦୁର୍ଯ୍ୟୋଧନ, ବାପାରେ ଦେଖେ ଦେଖେ ଦେଖେ, କାହାକୁ ଦେଖିବି ଲୋ ମା, ରସିକ ରାଜ ଶେଖର ମାୟାଧୀଶ କୃଷ୍ଣ ଆସୁଛନ୍ତି। ସେ ଆସିଲେ ମୋର କଣ ଗଲା ଲୋ ମା, ଶେଷ ସମୟରେ ପ୍ରଣିପାତ କରିଦେ ତୋ ପାପ କଟିଯିବ। ଦୁର୍ଯ୍ୟୋଧନ ହସିଲା, ହସୁଛି ହେଲା ମା, ଏ ମା କଣ କହିଲୁ, ଇଏ ନିର୍ଲଜ ଗୋପାଳ ଟୋକାକୁ ମୁଁ କରିବି ପ୍ରଣାମ। ଆରେ ବାପା, ହଁ କେଉଁ ନ୍ୟାୟରେ, କେଉଁ ନ୍ୟାୟରେ ସିଏ ମୋ ଠାରୁ ବଡ଼, ଏ ଧନ ମୁଁ ତାକୁ ପ୍ରଣାମ କରିବି। ଏ ଧନ କଣ ଜାଣିନୁ ମା, ହେଲା ସେଇ ତ ଗୋବିନ୍ଦ, ମୁଁ ମାନ ଗୋବିନ୍ଦ, ଇଏ ସେ ବୋଲା ଏ ନାରାୟଣ, କୌରବ କୁଳ ଇଷ୍ଟ ମୋର ନାମ, କୌରବ କୁଳ ଇଷ୍ଟ ମୋର ନାମ, ପୂର୍ଣ୍ଣାଗ ନାରାୟଣ ଗୋ ତାର କରେ ପଦ୍ମ ଶୋଭିତ ଗୋ, ମୋର ଗତର ତ ବିକଶିତ ଗୋ, ଲକ୍ଷ୍ମୀ ତାର କୋଳରେ ଆଶ୍ରିତ ଗୋ, ଲକ୍ଷ୍ମୀ ସ୍କନ୍ଦ ସେ ଗୋପାଳ ଟୋକାକୁ ମୁଁ ପ୍ରଣାମ କରିବି। ଜାଣିନୁ ଓହୋ, ସେ ହେଉଛି ଗୋବିନ୍ଦ, ଗୋବିନ୍ଦ ହେଲେ ତୋ ପୁତ୍ରର ନାମ ହେଉଛି ମାନ ଗୋବିନ୍ଦ। ଦେଖିଲ ମା, ତା ଠାରୁ କେତେ ବଡ ସିଏ, ତା ନା ନାରାୟଣ ହେଲେ ତୋ ପୁତ୍ର ଦୁର୍ଯ୍ୟୋଧନ ହେଉଛି କୌରବ କୁଳ ଇଷ୍ଟ ପନ୍ନଗ ନାରାୟଣ, ତା ହସ୍ତର ପଦ୍ମ ଅଛି। ହେଲେ ମା ତୁ କଣ ଜାଣିନୁ, ତୋ ପୁଅ ଦୁର୍ଯ୍ୟୋଧନ ଚାଲିଲେ ପଦ୍ମ ପଦ୍ମ ଫୁଟୁଛି। ଓହୋ, ଲକ୍ଷ୍ମୀ ତା ବାମାଙ୍ଗି, ତା ବାମାଙ୍ଗି ହେଲେ ମା ତୁ କଣ ଜାଣିନୁ, ହେ ମା ଜଗତ ଜନନୀ ପଡ଼ି ଦାତ୍ରୀ ମା ଲକ୍ଷ୍ମୀ ସଦା ସର୍ବଦା ମୋ ସ୍କନ୍ଦର କେଉଁ ନ୍ୟାୟରେ ମୁଁ ତାକୁ ପ୍ରଣାମ କରିବି, ସେ ଗୋପାଳ ଟୋକାକୁ ମୁଁ ପ୍ରଣାମ କରିବି। ଆଜ୍ଞା, ଏହି ସମୟରେ ପ୍ରବେଶ କରିଛନ୍ତି ଆଜି ରସିକ ରାଜଶେଖର ମାୟାଧୀଶ କୃଷ୍ଣ ଆସିଗଲେ, କୃଷ୍ଣଙ୍କୁ ଦେଖି ଦୁର୍ଯ୍ୟୋଧନ ଡାକିଲା, ଡାକିଲା ଡାକିଲା, ହେ ଗୋପାଳ ଟୋକା କହ କେଉଁ ନ୍ୟାୟରେ ଭୁଲଣ୍ଠିତ କରି ତଟିନି ତଟରେ ଜାନୁ ଭଗ୍ନ କରି ଆଜି ପକାଇ ଦେଇଛୁ, ଆଜି ମୁଁ କାନ୍ଦିଲା ବେଳେ ତୁ ହସୁଛୁ, କେଉଁ ନ୍ୟାୟରେ, କେଉଁ ନ୍ୟାୟରେ। ପ୍ରଭୁ ହସିଲେ, ହସିଲେ ରେ, କହିଲେ ଆରେ ଦୁର୍ଯ୍ୟୋଧନ, ଆରେ ତୁ କାହିଁକି କାନ୍ଦୁଛୁ, କାହିଁକି ଭୁଲୁଣ୍ଠିତ ହୋଇ ପଡିଛୁ ଜାଣିନୁ, ଏ ତୋ ଗୋଡ ଭାଙ୍ଗି ଯାଇଛୁ, ଏ ଭାଇଙ୍କୁ ଭାଗ ନ ଦେଇ ଏ ରାଜୁ ତଡି ଦେଲୁ, ସେଥିପାଇଁ ଦୁର୍ଯ୍ୟୋଧନ ଭୁଲୁଣ୍ଠିତ ହେଲୁ। ଆରେ ଭାଇଙ୍କୁ ଭାଗ ନ ଦେଲୁ ବୋଲି ଏଇଠି ପଡିଛୁ ରେ, ତୁ ଭାଇକୁ ଭାଗ, ତୁ ଭାଇକି ଭାଗ ଦେଲୁ, କଲୁ କଣ କଲୁ ନା, ଆଜି ଭୟଭୀତ ଦେଖାଇ ଦେଖାଇ ଆଜି ବିତାଡିତ କଲୁ ରାଜ୍ୟରୁ, ସମିତିକୁ ହୁଡେଇ ଦେଲୁ, କପଟ ପୋଷା ଖେଳରେ ଆଜି ବାର ବର୍ଷ ବନବାସ ଏକ ବର୍ଷ ଅଜ୍ଞାତ ବନବାସର ଦୁଃଖ ଦେଲୁ। ବେଶ ବେଶ, ତେଣୁ କାନ୍ଦିବୁନୁ ତୁ, ଆଉ କଣ ମୁଁ କାନ୍ଦିବି, ମୁଁ କାନ୍ଦିବି, ଆରେ ତୁ ଏତେ କାମ କରିଦେଇଛୁ ତା ଭିତରେ। ଦୁର୍ଯ୍ୟୋଧନ ହସିଲା, ପୁଣି ହସୁଛି, ର ର ର ର ର ଏ କପଟି, ଏଠି ମତେ ଭୁଲେଇବାକୁ ଆସିଛୁ, ତୁ ମତେ ଭୁଲେଇଛୁ, ସେଥିପାଇଁ ମୁଁ କାନ୍ଦୁଛି ତୁ ହସୁଛୁ, ତୁ କୋଉ ଭଲଟା, ତୁ କଣ କରୁଛୁ, ତୁ କାନ୍ଦିବା ଆବଶ୍ୟକ, କାରଣ ତୋ ବଡ ଭାଇ ହଳଧର ଥାଉ ଥାଉ ତୁ କାଇ ଦ୍ୱାରକାର ଅଧିପତି ହେଲୁ ରେ। କହିଲେ କହ, ତୋ ବଡ ଭାଇ ବଳରାମ ଥାଉ ଥାଉ ତୁ କାହିଁକି ରାଜା ହେଲୁ, ଯଦି ମୋ ବଡ ଭାଇ ଧର୍ମରାଜ ଥାଉ ଥାଉ ମୁଁ ରାଜା ହେଲି ବୋଲି ଦଣ୍ଡ ପାଇଲି, ତୋ ବଡ ଭାଇ ହଳଧର ଅଛି ତୁ କାହିଁକି ରାଜା ହେଲୁ, ତୁ କାହିଁ ଦଣ୍ଡ ପାଇଲୁନି, ମତେ ଆଗେ ଉତ୍ତର ଦେ ତାପରେ ହସିବୁ, ନହେଲେ ତତେ ପୁଣି ଏଠୁ ଉଠିଲା ପରେ। କହିଲେ ଦୁର୍ଯ୍ୟୋଧନରେ,
କଲେ ଉତ୍ତରିଲେ କୃଷ୍ଣ ଏ ଶ୍ୱଶୁର ଦତ୍ତ ମୋ ଏ ଅଟେ ଦ୍ୱାରା ବତି ମାୟାଦିତ କହିଲେ ହେ ଦୁର୍ଯ୍ୟୋଧନ ଆରେ ଦ୍ୱାରକାପୁର ମୋ ବାପା ସମ୍ପତ୍ତି ନୁହେଁ ରେ, ଆଉ ସେ କା ସମ୍ପତ୍ତି କି? ମୋ ଶ୍ୱଶୁର ଘର ସମ୍ପତ୍ତି। ଆରେ ତୁ ଘର ଜଣିଆ ରହିଛୁ? ଆରେ ରହ, ଆରେ ବାପା ସମ୍ପତ୍ତି ରେ ବାପାର ଭାଗ ଅଛି, ଏ କଥା ଆମେ ଜାଣିଛୁ। ଇଏ ଦ୍ୱାରକାପୁର ହଉଛି ମୋ ଶ୍ୱଶୁର ଘରର ସମ୍ପତ୍ତି। ଶ୍ୱଶୁର ଘର ସମ୍ପତ୍ତି ରେ କେବଳ ଜ୍ୱାଇଁର ଅଧିକାର ଥାଏ, ଯଦି ଶାଳକ ନ ଥାନ୍ତି। ତେଣୁ ହେ ଦୁର୍ଯ୍ୟୋଧନ, ତେଣୁ କିଭଳି ସେଠି ମୋ ବଡ ଭାଇ ରାଜା ହୋଇଥାନ୍ତେ। ଦୁର୍ଯ୍ୟୋଧନ ହସିଲା, କଲା ତୁ ଭାରି କଥା ଚତୁରିଆ, କଥା କହି ଭୁଲେଇବୁ। ହସିଦେଲେ ଆଜି ମହାମାନ୍ୟ ଦୁର୍ଯ୍ୟୋଧନ, କଲା କହିକି ପାରିବ ଇଏ କହ୍ନେଇ ତୁମେ ହେ ଗରିବି ହେକେ ପାରିବ କହ୍ନେ ତୁମେ ଉଚିତ ଗରିବି ଯା ଗରିବି ଯା।